ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ନାହିଁ ମୌଳିକ ସୁବିଧା। ରାସ୍ତାଠୁ ଆରମ୍ଭ କରି ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏ ସୁବିଧା। ଏବେ ବି ସୁବିଧାରୁ ବଞ୍ଚିତ ଅନୁଗୁଳ ଜିଲ୍ଲା ଛିଣ୍ଡିପଦା ବ୍ଲକ ସିମିଳିପାଳ ପଞ୍ଚାୟତ ଜୟପଙ୍ଗା ଗାଁର ଲୋକେ। ଗାଁକୁ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ବିଲ ହୁଡ଼ା ଦେଇ ଯାତାୟାତ କରିବାକୁ ପଡ଼ୁଛି। ଦୀର୍ଘ 60 ବର୍ଷ ହେବ ଏହି ସାହିରେ 9ଟି ପରିବାର ବସବାସ କରୁଛନ୍ତି। ରାସ୍ତା ତ ଜାଣିଲେ, ଏବେ ଆସନ୍ତୁ ଦେଖିବା କେମିତି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଗାଁରେ ନଳକୂପ 2 ବର୍ଷ ହେବ ଅଚଳ ହୋଇଯାଇଥିବାରୁ ଘରଠାରୁ ଅଧା କିଲୋମିଟର ଦୂରରେ ବିଲ ମଝିରେ ଥିବା ଭଙ୍ଗା ପଥର କୂଅରେ ଦୂଷିତ ପାଣି ହିଁ ଲୋକଙ୍କ ଶୋଷ ମେଣ୍ଟାଉଛି। ଏବେ ବି ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ପାରୁନି ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ। ଭଙ୍ଗା ଦରଦରା ଘରେ ବିତୁଛି ଜୀବନ। କିଛି ବର୍ଷ ହେବ ଗାଁରେ ଟ୍ରାନ୍ସଫର୍ମର ବସିଲା, କିନ୍ତୁ ଆଜି ବି କିଛି ପରିବାର ପାଖରେ ବିଦ୍ୟୁତ ପହଞ୍ଚି ପାରିନି। ପାଣି ଯାଉଛୁ ଅଧା କିଲୋମିଟର, ଆଉ ନାଇଁ ନାହିଁ, ଆଉ ପାଣି ସୁବିଧା କିଛି ନାହିଁ, ଆଉ ରାସ୍ତା ନାହିଁ, ଆଉ ଜ୍ୱର ମୁଣ୍ଡବ ତାହେଲେ ଆମେ ବୋହି ବୋହିକିନା ନେଉଛୁ ଅଧା କିଲୋମିଟର, ଆଉ ଆମ୍ବୁଲାନ୍ସ ବି କିଛି ଆସୁନି ଏଠିକି। ଆସନ୍ତି ସବୁ କହିବେ ଭୋଟ ଦେବୁ, ଆଉ ଭୋଟ ପାଇଲା ପରେ ସବୁ କଥା କରିବୁ କହୁଛି, କିଛି କରୁନଥି, ଆଉ କ'ଣ କରିବୁ ଆମେ। ଆମେ ଭୋଟ ଯଦି ପାଇଲେ ଯଦି ଏଇଟା ଏଇଟା ଦେବେ କହିନା ଆଶା କନା ଭୋଟ ଦେବୁ, ହେଲେ କିଛି ଆମକୁ ଦେଉନଥି। ସବୁ ଅସୁବିଧାରେ ଆମେ ଚଳୁଛୁ। ଗୋଟେ ନଳକୂଅ ଥିଲା ଯେ 2-3 ବର୍ଷ ହେଲା ନା ଆଣି ନାହିଁ, ଖାଲି ଏଇ ସମୟରେ ଆଇବେ ଭୋଟ ମାଗିବେ, ସଲାଠୁ ନେତାନି କୁତାନି କେହି ନାହିଁ, ଆଉ ଭାରି ହଇରାଣରେ। ଆଜି ଯେଉଁ ଆମ୍ବୁଲାନ୍ସ ଗାଡ଼ିଟା ଆସିବ ବୋଲେ କିଛି ନାହିଁ, 2 କିଲୋମିଟର ବାଟ ବୁହିକିରି ନେଉଛୁ, ଯେମିତି ହେତା ବୁହିଲା ଢଙ୍ଗର। ଗ୍ରାମବାସୀ ସେମାନଙ୍କ ସମସ୍ୟାକୁ ନେଇ ସରକାର ବାବୁଙ୍କଠାରୁ ନେତାଙ୍କୁ ଅବଗତ କରାଇଛନ୍ତି, କିନ୍ତୁ କିଛି ସୁଫଳ ମିଳିନି। ନିର୍ବାଚନ ଆସିଲେ ଗାଁକୁ ମାଳମାଳ ନେତାଙ୍କ ସୁଅ ଛୁଟୁଥିବା ବେଳେ ନିର୍ବାଚନ ସରିଲେ କାହାର ଦେଖା ମିଳେନି ବୋଲି ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଇଲେକ୍ସନ୍ ସମୟରେ ସବୁ ଆସିବେ, କହିବେ ଇଲେକ୍ସନ୍ଟା ସରିଯାଉ ରାସ୍ତା ଦେଖିବା, ରାସ୍ତା କେହି ଆଉ ଇଲେକ୍ସନ୍ ସରିଲାଠୁ ଆଉ କେହି ଆସିବେନି, ଆଉ ଏକରେ ବାଟ ନାହିଁ, ଏକରେ ପାଣି ବି ସୁବିଧା ନାହିଁ। ନଳକୂଅଟେ ଗୋଟେ କଲେ ଯେ ତାଙ୍କ ମାନଙ୍କଠୁ ଯିଏ ନଳକୂଅ ଠିକ୍ କରିବା କଥା, ତାଙ୍କ ଟିକେ 15 ଥର ଫୋନ୍ କଲେ ମିଶି ସେ ଶୁଣୁନାହାନ୍ତି, ହେଟା ହେବନି କହୁଛନ୍ତି। 2 କିଲୋମିଟରରୁ ପାଣି ବୁହିକିରି ଆଣିକି ଖାଉଛୁ, ଆଉ ଭୁଟୁ ତ ସାରେ ଯିଏ ଯେଉଁ ବାଟରେ ଯାଉଛି ଆଉ କହିଛନ୍ତି ତୁମ କୁବଲତି ଜାଗା ଯେ ରାସ୍ତା କରିବା କି। ଏଣେ ଆମର କୂଅ ନଳକୂଅ ଗୋଟେ କରିଥିଲେ ଯେ ହେଟା ଖରାପ ହେଲେ ବି ଆସୁନାହାନ୍ତି ଠିକ୍ କରି, କେତେ ଗାଲୁ ମାରୁଛନ୍ତି, ଆଉ ଏବେ 3-4 ବର୍ଷ ହେଲା ହାତରୁ ଖାଉନୁ ନାଣି, ବେନାମାଳରୁ ଯାଇକିନି ଆଣିକିରି ଖାଉଛୁ, ବୁହିଁ ଆଣିକିରି ଛୁଆପିଲା ଘରେ ଛାଡ଼ି ଦେଇକିନି। ଏଣେ ରାସ୍ତା ନାହିଁ ଯେ ଗୋଟେ ହୁଡ଼ାରେ ଚାଲି ଚାଲି ଯାଉଛୁ, ହେ ହୁଡ଼ା ବି ବାଡ଼ ଦେଇଦେଉଛି, ଏଣେ ଏମିତି ଆମ ଛୁଆପିଲା ଭାରି କଷ୍ଟରେ ଏଣେ ଆମେ ଧରିକିନି ଚଳୁଛୁ। ନିର୍ବାଚନ ଆସିଲେ ମିଳେ ଲୋକଙ୍କୁ ପୁଳା ପୁଳା ପ୍ରତିଶ୍ରୁତି, କିନ୍ତୁ ଜୟପଙ୍ଗାର ପଥର ଖଣି ସାହିର 9 ପରିବାର ପ୍ରତିଶ୍ରୁତି ପାହାଡ଼ରେ ପୋତି ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଗାଁକୁ ମିଳିପାରିନି ରାସ୍ତା ଏବଂ ପାନୀୟ ଜଳ, ଫଳରେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପ୍ରଶାସନ କେବେ ଶୁଣିବ ତାକୁ ହିଁ ଅପେକ୍ଷା। ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ରସାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।